ଶୁଭଶ୍ରୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଶୁଭଶ୍ରୀ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ। ତେବେ ଆଜି ମୁଁ ଆପଣମାନଙ୍କୁ କିଛି ସତର୍କ କରିବା ପାଇଁ ଆସିଛି। ଆପଣମାନେ ଆଜିକାଲି ତ ସମସ୍ତେ ହ୍ୱାଟ୍ସଆପର ବ୍ୟବହାର କରୁଛନ୍ତି। ଆଚ୍ଛା, ଆପଣଙ୍କର କୌଣସି ଭିଡିଓ କିମ୍ବା ଫଟୋ, ପ୍ରାଇଭେଟ ଫଟୋ ସେୟାର ହେଉନାହିଁ ତ? ଆପଣଙ୍କ ଡାଟା ଲିକ୍ ହେଉନାହିଁ ତ? ଏଇ ହ୍ୱାଟ୍ସଆପର ବ୍ୟବହାରରେ ଆମେ ଜଣାତରେ ହେଉ ଅବା ଅଜାଣତରେ ହଉ, ଏମିତି କିଛି ମିଷ୍ଟେକ୍ ବା ଭୁଲ କରିଥାନ୍ତି, ଯାହା ପାଇଁ ଆମକୁ ପରେ ପସ୍ତେଇବାକୁ ପଡିଥାଏ ଏବଂ ଲଜ୍ଜାର ସମ୍ମୁଖୀନ ହବାକୁ ପଡୁଥାଏ। ତେବେ ମୁଁ ଆଜି ଆପଣମାନଙ୍କୁ କହିବି ସାଧାରଣ ଭାବରେ ଆମେ କରୁଥିବା ପାଞ୍ଚଟି ଭୁଲ, ଯାହା ଆମକୁ ବିପଦରେ ବି ପକାଇପାରେ। ଆଚ୍ଛା ଦର୍ଶକ ବନ୍ଧୁ, ଆପଣଙ୍କ ପାଖକୁ କିଛି ଏମିତି ମେସେଜ ଆସିଥାଏ କି ଆପଣ ଫୋନ ପେ ରେ 1000 ଟଙ୍କା ବା ଲଟେରୀ, ଏଇଭଳି ଭାବରେ ଲୋଭ ଆପଣଙ୍କୁ ଦେଖାଇଥାଏ କି? ଏଇଭଳି ମେସେଜ ଯଦି ଆପଣଙ୍କ ମୋବାଇଲକୁ ଆସୁଥାଏ, ଆପଣ କଦାପି ସେହି ଲିଙ୍କରେ କେବେ ବି କନେକ୍ଟ କରନ୍ତୁ ନାହିଁ। ମେସେଜଟି ଏହିପରି ଭାବରେ ଆସିଥାଏ କି ଆପଣ ଉକ୍ତ ଲିଙ୍କରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଫୋନ ପେ କୁ 5000 ଟଙ୍କା ହେଉ ବା 1000 ଟଙ୍କା, ଆପଣ ଜିତିଥିବା ଟଙ୍କାର ରାଶି ଆପଣଙ୍କ ମୋବାଇଲକୁ ଟ୍ରାନ୍ସଫର କରିଦିଆଯିବ। ତେବେ ଏହା କଦାପି ସମ୍ଭବ ନୁହେଁ। ଆପଣ କୌଣସି ଗେମ୍ରେ ତ ପାର୍ଟିସିପେଟ କରିନାହାନ୍ତି, ତେଣୁ ଏହିଭଳି ମେସେଜ ଆସୁଛି କେଉଁଠି? ହଁ ଦର୍ଶକ ବନ୍ଧୁ, ଆଜିକାଲିକା ସୋସିଆଲ ମିଡିଆରେ ଏହା କୌଣସି ଅସମ୍ଭବ କଥା ନୁହେଁ। ଏହିପରି ଭାବରେ ଏହାର ଥିବା ଓନର ବା ଏହି ଲିଙ୍କରେ ଥିବା ଓନର ଆପଣମାନଙ୍କୁ ଏକ ଲିଙ୍କ ସେୟାର କରିଥାନ୍ତି ବା ଆପଣଙ୍କୁ ହ୍ୱାଟ୍ସଆପକୁ ଏକ ଲିଙ୍କ ଆସିଥାଏ, ଯାହା ଫଳରେ କି ଆପଣ ଯେତେବେଳେ ସେଇ ଲିଙ୍କ ଉପରେ କ୍ଲିକ୍ କରିବେ, ଆପଣଙ୍କର ପାଖରେ ଥିବା ସମସ୍ତ ପ୍ରାଇଭେଟ ଡାଟା ତାଙ୍କ ପାଖକୁ କପି ପେଷ୍ଟ ହେଇଯାଏ, ଯାହା ଫଳରେ କି ସେ ପର ମୁହୂର୍ତ୍ତରେ ଆପଣମାନଙ୍କୁ ବ୍ଲାକମେଲିଂ କରିପାରନ୍ତି ବା ଆପଣଙ୍କୁ ହିଂସାତ୍ମକ ଆଚରଣ ମଧ୍ୟ କରିପାରନ୍ତି। ଏହା ମଧ୍ୟ ଆପଣଙ୍କର ନିଜର ଲୋକ ଚାହିଁଲେ ବି କରିପାରିବେ। ଏଥିରେ କୌଣସି ଅସମ୍ଭବର କଥା ନାହିଁ। ମିଷ୍ଟେକ୍ ନମ୍ବର 2, ଆପଣଙ୍କ ପାଖକୁ ଏମିତି ବି ଆସିଥାଇପାରେ କି ଆପଣମାନଙ୍କ ଫେସବୁକରେ ଆପଣ ଭୋଟ ଦେଇକି ଚୟନ କରନ୍ତୁ, ଏଇ ଫଟୋଟି ସୁନ୍ଦର ବା ଏଇ ଫଟୋଟି ସୁନ୍ଦର। ତେବେ ଏହିଭଳି ମେସେଜ ଆସିଲେ ଆପଣଙ୍କୁ କୁହାଯିବ ଯେ ସେଇ ଲିଙ୍କଟିକୁ ଓପନ କରନ୍ତୁ। ଆପଣ ସେଇ ଲିଙ୍କଟିକୁ ଓପନ କରିବେ, ସେଥିରେ ଆସିବ ଏରର ପେଜ୍ ବା ପେଜ୍ ଏରର ବୋଲି ଲେଖା ଆସିବ। ଏହି କାମ କରିବା ସମୟରେ ଆପଣଙ୍କ ଡାଟା ସେଇ ଓନର ପାଖକୁ କପି ହେଇ ସାରିଥିବ। ତେଣୁ ଏଭଳି କୌଣସି ମେସେଜ ଯଦି ଆପଣଙ୍କ ମୋବାଇଲକୁ ଆସୁଛି, ତାହାକୁ ବିଲକୁଲ ଓପନ କରନ୍ତୁ ନାହିଁ। ଏଥିରୁ ଆପଣମାନେ ବଞ୍ଚିକି ରୁହନ୍ତୁ ଏବଂ ନିଜକୁ ସୁରକ୍ଷା ଦିଅନ୍ତୁ। ମିଷ୍ଟେକ୍ ନମ୍ବର 3, ଯଦି ଆପଣଙ୍କ ହ୍ୱାଟ୍ସଆପରେ କିମ୍ବା ଫେସବୁକରେ ଏପରି କୌଣସି ମେସେଜ ଆସୁଛି ଯେଉଁଥିରେ ଲେଖାଥିବ, ଆପଣ କୌଣସି ଚାକିରିରେ ନିଯୁକ୍ତି ହେବାକୁ ଚାହୁଁଛନ୍ତି କି, ଏହି ଲିଙ୍କରେ ଓପନ କରନ୍ତୁ, ଆପଣ ତାହା ସମ୍ବନ୍ଧୀୟ ସମସ୍ତ ଘଟଣାବଳୀ ଜାଣିପାରିବେ, ତେବେ ସେହି ଲିଙ୍କକୁ କଦାପି କ୍ଲିକ୍ କରନ୍ତୁ ନାହିଁ। କାହିଁକି ନା ଆପଣ ଯେତେବେଳେ ସେକୁ କ୍ଲିକ୍ କରିବେ, ସେତେବେଳେ ଓନରର ଫେସବୁକ ପେଜ ଖୋଲିଯିବ ଏବଂ ସେଠାରେ ନିଶ୍ଚିତ ଭାବରେ ଲେଖାଥିବ "Error page, the page is error"। ଏହି ସମୟରେ ସେଇ ଓନର ଜଣକ ଆପଣଙ୍କ ମୋବାଇଲରେ ଥିବା ସମସ୍ତ ପ୍ରାଇଭେଟ ଫଟୋ ହେଉ ବା ଭିଡିଓ ହେଉ ବା ଡାଟା ଚୋରି କରିପାରେ। ତେଣୁ ଏଥିରେ ମଧ୍ୟ କୌଣସି ଅସମ୍ଭବ ଜିନିଷ ନାହିଁ। ମିଷ୍ଟେକ୍ ନମ୍ବର 4, ଆପଣମାନେ ସାଧାରଣତଃ ହ୍ୱାଟ୍ସଆପ୍ ବ୍ୟବହାର କଲାବେଳେ ସେଥିରେ ଭିଡିଓ କଲିଂ କରିଥାନ୍ତି। ତ ଭିଡିଓ କଲିଂ କରିଥିବା ସମୟରେ ହେଉ କିମ୍ବା ଆପଣମାନେ ଯଦି କୌଣସି ପ୍ରାଇଭେଟ ମୋମେଣ୍ଟର ଫଟୋ ସେୟାର କରୁଛନ୍ତି କିମ୍ବା ଭିଡିଓ କଲିଂ ସମୟରେ ଆପଣ କୌଣସି ନେକେଡ ଗେଟଅପ୍ରେ ଆସୁଛନ୍ତି କି କରୁଛନ୍ତି, ତେବେ ସାବଧାନ ରହିଯାଆନ୍ତୁ। କାହିଁକି ନା ଆପଣଙ୍କର ବର୍ତ୍ତମାନ ମୋବାଇଲରେ ଏମିତି ଗୋଟେ ସିଷ୍ଟମ ରହିଛି, ଯୋଉଥିରେ କି ସ୍କ୍ରିନକୁ ମଧ୍ୟ ରେକର୍ଡ କରାଯାଇ ପାରୁଛି, ଯାହା ଫଳରେ ବର୍ତ୍ତମାନ ପରିସ୍ଥିତିରେ ସବୁ ତ ଠିକ ଅଛି, କିନ୍ତୁ ଯଦି ଏମିତି ସମୟ ଆସେ ଯେ ଆପଣଙ୍କର ସବୁଠାରୁ ଭଲ ସାଙ୍ଗ ଆପଣଙ୍କର ଶତ୍ରୁ ପାଲଟି ଯିବେ, ତେବେ ଆପଣଙ୍କର ସେଇ ଭିଡିଓ କିମ୍ବା ସେଇ ଫଟୋକୁ ତାଙ୍କୁ ଖରାପରେ ବ୍ୟବହାର କରିବା ପାଇଁ ସୁଯୋଗ ନିହାତି ଭାବରେ ମିଳିଯିବ। ସେଥିପାଇଁ ସେ ଆପଣଙ୍କ ଠାରୁ ପ୍ରତିଶୋଧ ବି ନେଇପାରନ୍ତି ଆଉ ଆପଣ ପଡ଼ିପାରନ୍ତି ବହୁତ ବଡ଼ ଅସୁବିଧାରେ। ତେଣୁ ଏଭଳି କାମ କଦାପି ବି ହ୍ୱାଟ୍ସଆପରେ ଆପଣ କରନ୍ତୁ ନାହିଁ। ଯେହେତୁ ଏଇଟା ଝିଅ ହଉ ବା ପୁଅ ପିଲା ହୁଅନ୍ତୁ, ଏଇଟା ସମସ୍ତଙ୍କ ପାଇଁ ନିହାତି ଜାଣିବା ଆବଶ୍ୟକ, କମନ ସେନ୍ସ। ଆମେ ଏମିତି ଭାବ ବିହ୍ୱଳିତ ହେଇଯିବା ନାହିଁ ଯେ ଏତେ ବଡ଼ ଗୋଟେ ଭୁଲ କରିବାକୁ ଆମେ ବସିବା। ତେବେ ଇଏ ଥିଲା ମିଷ୍ଟେକ୍ ନମ୍ବର 4। ତ ମିଷ୍ଟେକ୍ ନମ୍ବର 5, ଆହୁରି ମଧ୍ୟ ହ୍ୱାଟ୍ସଆପରେ ହେଉ କିମ୍ବା ଫେସବୁକରେ ହେଉ, ଦେଖିବେ କୌଣସି ନା କୌଣସି ପେଜରେ ଆପଣମାନଙ୍କ ପାଇଁ କିଛି ମଜାଦାର ପ୍ରଶ୍ନ ଆସିଥିବ, ଯୋଉଥିରେ ଲେଖା ହେଇଥିବ ୟେସ୍ କିମ୍ବା ନୋ କିମ୍ବା ଭୋଟ ଦିଅନ୍ତୁ କିମ୍ବା କୌଣସି ଦିଆ ହେଇଥିବ ଗେଟଅପ୍ ଆପଣ ନେଇପାରିବେ, ଯୋଉଟା କି ମଜାଦାର ଆପଣଙ୍କୁ ଲାଗୁଥିବ, ଯେମିତିକି ଆପଣ ବୁଢା ହେଲା ବେଳେ କେମିତି ଦେଖାଯିବେ। ତ ଆପଣ ସେଠାକୁ ଗଲେ, ସେଟାକୁ ଡାଉନଲୋଡ କଲେ 100% ହେଇଗଲା ଆପଣଙ୍କ ପାଇଁ। କିଛି ନା କିଛି ଗୋଟେ ଫେସ୍ ପଳେଇ ଆସିଲା। କିନ୍ତୁ ଏହାଦ୍ୱାରା କ'ଣ ହୁଏ, ଏମିତି କିଛି କମ୍ପାନୀ ଅଛନ୍ତି ବା ଲୋକ ଅଛନ୍ତି, ଯେଉଁମାନେ ଏହାର ଖରାପ ବ୍ୟବହାର କରୁଛନ୍ତି। ଆପଣମାନଙ୍କୁ ସେଇ ଲିଙ୍କଟା ଯେତେବେଳେ ଆପଣ ଓପନ୍ କରୁଛନ୍ତି, ଆପଣଙ୍କ ମୋବାଇଲରେ ଥିବା ଡାଟା ସେମାନଙ୍କ ପାଖକୁ କପି ମଧ୍ୟ ହୋଇପାରୁଛି। ଏହାର ବହୁତ ପ୍ରମାଣ ଏବଂ କେସ୍ ମଧ୍ୟ ଆପଣ ଦେଖିବାକୁ ପାଇବେ। ତେଣୁ ଏପରି କୌଣସି ପେଜ୍କୁ ଆପଣ ଓପନ୍ କରନ୍ତୁ ନାହିଁ। ତେବେ ଲାଷ୍ଟଲି କହିବି କି ଆପଣ ଯଦି ହ୍ୱାଟ୍ସଆପ୍ର ସବୁ ଭେରାଇଟି ଭେରାଇଟି ଭର୍ସନ୍ ବାହାରୁଛି ବା ମଜାଦାର କରିବା ପାଇଁ ଭେରାଇଟି ଭେରାଇଟି ହ୍ୱାଟ୍ସଆପ୍ର ଆସୁଛି, ଆପ୍ ଆସୁଛି, ଆପଣ କେବେ ବି ସେ ଅଲଗା ଆପ୍କୁ ବ୍ୟବହାର କରନ୍ତୁ ନାହିଁ। ଯେଉଁଟାକି ପ୍ଲେ ଷ୍ଟୋରରେ ହ୍ୱାଟ୍ସଆପ୍ର ନ୍ୟୁ, ଯେଉଁଟାକି ଅରିଜିନାଲ ଭର୍ସନ୍, ସେଇଟାକୁ ବ୍ୟବହାର କରନ୍ତୁ। କାହିଁକି ନା ଅଲଗା ଭର୍ସନ୍ ମାନେ ଆପଣଙ୍କୁ ଭେରାଇଟି ଦେଇଥିବେ, କେଉଁଥିରେ ଲେଟର ଭେରାଇଟି ହେଇପାରେ କିମ୍ବା ଆପଣଙ୍କ ଫଟୋ ଭେରାଇଟି ହେଇପାରେ। ତାର ସବୁ ବିଭିନ୍ନ ମଜାଦାର ଥାଏ, ଯାହାକୁ ଆମକୁ ଆକର୍ଷଣ କରେ। କିନ୍ତୁ ସେଇଭଳିଆ ଆପ୍ରେ ଆପଣ ଦେଖିବେ, ଆପଣମାନଙ୍କର ବ୍ୟବହାର କରୁଥିବା ବା ସେୟାର କରୁଥିବା ଡାଟା ହେଉ, ଫଟୋ ହଉ କିମ୍ବା ଭିଡ଼ିଓ ହଉ, ସେଇଟା ସେମାନଙ୍କ ମାନେ କ'ଣ, ସେମାନଙ୍କ ଅଣ୍ଡରରେ ସେଇଟା ରହିଯାଏ, ଯେଉଁଟାକି ସେମାନେ ଯେତେବେଳେ ବି ଚାହିଁବେ ଆମ ମେସେଜ ବା ଡାଟାଟାକୁ ସେମାନେ କପି କରିପାରିବେ। ତେଣୁ ସେଭଳି କୌଣସି ଆପ୍କୁ ଆପଣ ବ୍ୟବହାର କରନ୍ତୁ ନାହିଁ। ଯାହା ଆମକୁ ଆକର୍ଷଣୀୟ କରୁଛି ବା ଆମକୁ ଲୋଭ ଦେଖାଉଛି, ସେଭଳି କୌଣସି ଜିନିଷ ଆପଣ ବ୍ୟବହାର କରନ୍ତୁ ନାହିଁ। ତେଣୁ ଏହା ତ ଥିଲା ହ୍ୱାଟ୍ସଆପ୍ ବିଷୟରେ କିଛି ଗୋପନୀୟ କଥା, ଯେଉଁଟାକି ଆମେ ଜଣାତରେ ହଉ କିମ୍ବା ଅଜାଣତରେ ହଉ ଭୁଲ କରୁଛେ ଏବଂ ସଫର ମଧ୍ୟ ହଉଛେ। ତେଣୁ ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ମନକୁ ଛୁଇଁଥିବ, କାହିଁକି ନା ଏହା ଏକ ସାବଧାନମୂଳକ ଭିଡ଼ିଓ ଥିଲା, ଯୋଉଟା ହୁଏତ କିଛି ଲୋକ ଜାଣିଛନ୍ତି, କିନ୍ତୁ ବହୁତ ଲୋକ ଜାଣିନାହାନ୍ତି ଏ ବିଷୟରେ। ତେଣୁ ସେଇମାନଙ୍କ ପାଇଁ ଏ ଭିଡ଼ିଓଟି ଥିଲା। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି କିମ୍ବା ଆପଣ ପ୍ରଥମ ଥର ପାଇଁ ମୋର ଏଇ ଚ୍ୟାନେଲଟିକୁ ଦେଖୁଥାନ୍ତି, ତେବେ ମୋର ଏଇ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣମାନଙ୍କର ଛୋଟ ଛୋଟ କମେଣ୍ଟସ୍ ହଉ ବା ସବସ୍କ୍ରାଇବ୍ ହଉ, ମୋତେ ଆଗକୁ ନିଶ୍ଚିତ ଭାବରେ ବଢ଼ିବା ପାଇଁ ପ୍ରେରଣା ଯୋଗାଉଛି। ସୋ ରହୁଛି, ଜୟ ଜଗନ୍ନାଥ।